नमस्कार आमर स्वतंत्र आलोचना कोरोना अपडेट को स्वागत करुछी मु निवेदिता दर्शक बंधु आपण माने जानिथिबे किभळे भाबे वर्तमान कोरोना लेउटाणी दैछि एवं गोटिए परे गोटिए राज्य को या व्यापी बारे लागिछि। प्रथम लहर एवं द्वितीय लहर आरंभ होइ गलानी एवं राज्य रे मध्य समान भाबे जदि कहबा कि 200 रु अधिक पॉजिटिव सामना को आसुछंती। आज कथा जदि कहबा आज 208 पॉजिटिव आसुछंती एवं ए सबु भितरे वर्तमान स्थिति मध्य सांगाती भेबा को बसलानी एवं कुआ जाउछि जे लोकों को मथिरे सेतिकि सचेतनता रहौनी। प्रशासनिक स्तर रे मध्य सेतिकि सचेतन हेबार आवश्यकता रहैछि, लोकों को सचेतन करिबार आवश्यकता रहैछि। ताहले हुए तो आमे कोरोना संक्रमण को मुकाबला करि परिबा। तबे केउ केउ जागा रे लोके किभळे नियम मानुछंती, सरकार जेउ कथा कहिले जे जो मार्गदर्शिका आणिले जे किभळी कटकणा रहिबा दरकार, निज भितरे सचेतनता रहिबा दरकार। आज मध्य होली रहिछि, लोके घरे रही होली सेलिब्रेशन करछन्ति, कोटना कोटि सरकार कथा मानुछन्ति सत, किंतु काहे कि संक्रमितक संख्या वृद्धि पाउछि, काहे कि पुणी थरे कोरोना कडले उटाणी दैछि एवं पुणी थरे स्थिति काहे कि सांघातिक आडु को जाउछि। सदासक पुरी जिबा एवं पुरी रे कोन रहिछि स्थिति, लोके केते नियम मानुछन्ति, लोकक भितरे केते सचेतनता रहिछि, से सब विषय आलोचना करिबा। आम प्रतिनिधि आलोक आसुतोष आम सहित जोड़ आलोक, जो भाई भाव सरकार मार्गदर्शिका आणले, सरकार कहले पुणी थे से सटडाउन लकडाउन करानी, जदि आम सचेतन रहा तेरे एसबुर आवश्यकता ना, कि पूरीवासी कि मानुंट पूरीवासी भितर से सचेतनता रही ना। निश्चित भाव में नवेदित आपड़ जानते जो विभिन्न राज्य में करोनार द्वितीय स्ट्रेन देखाई नहींक्री ओडिशा सरकार हूँ राज्य सरकार बेस तत्परता प्रकाश करते विभिन्न गाइडलाइन जारी कराई नवेदित आम जदि पुरी कथा कह तबे पुरीर मुख्य रोचे श्रीमंदिर आउ बेलाभूमि। जदि आप जानते वर्तमान जो निष्पत्ति दुई तीन दिन तले जो छतीसा निजोग बैठक होता से छतीसा निजोग बैठक में गोटे गुरुत्वपूर्ण निष्पत्ति नहीं, जेहेतु करोना कोविड्र संक्रमण द्रुतगति में वर्तमान राज्य में वृद्धि पाइबार लगी, से चलित मास अर्थात एप्रिल ठारु प्रत्येक रविवार सप्ताह को गोटे दिन श्रीमंदिर बंद रहिबो, जेहेतु कोविड संक्रमण वृद्धि पाउछि श्रीमंदिर भितर एवं बाहर संपूर्ण रूपे सानिटाइज करा। किंतु यदि आम पुरी जिलार स्थिति कथा कहिबा करोना किंतु निवेदिता संपूर्ण रूपे नियंत्रण रे अछि। प्रत्येक दिन जदि आम कह 4, 5, 6 आज किंतु 9 बाहरी पुरी जिलार, कि निश्चित भाव में आपड़ जानते या पूर्वर मध्य पुरी सहर कि पुरी जिला अनेक कंटेनमेंट जोन देखी, सटडाउन देखी, लॉकडाउन देखी एवं कहींपर नाइट कर्फ्यू देखी। आपड़ जानते श्रीमंदिर प्रायतः करोना पर 10 मास ऊर्ध बंद रही है और जितेबाला श्रीमंदिर खोलला सेतेबेले कोविड नेगेटिव रिपोर्ट को कहीपर बाध्यता कोविड नेगेटिव रिपोर्ट को बाध्यतामूलक कराउतला, जहाँफल भक्त श्रद्धालु मन में असंतोष वृद्धि पाला। प्रशासन भक्त भावाबेग निष्पत्ति सामान्य परिवर्तन करागला और कोविड नेगेटिव रिपोर्ट वर्तमान सुधा आउ कौन आवश्यक पड़ू ना, जेहेतु विभिन्न देश तथा देश बाहर राज्य तथा राज्य बाहर अनेक संख्यार भक्त श्रद्धालु श्रीमंदिर आसुचार, से गुरुत्वपूर्ण निष्पत्ति छतीसा निजोग तरफ नि प्रत्येक रविवार अर्थात यूँ एप्रिल मस आसू एप्रिल मसर प्रत्येक रविवार श्रीमंदिर बंद रहा कारण संपूर्ण रूपे श्रीमंदिर को सानिटाइज कर। तो निश्चित भाव में पूरीवासी संपूर्ण रूपे सचेतन अच्छा, जहाँ आम पूरी एसपी के विशाल सिंह तरह प्रतिक्रिया आनी सी सीधा सड़क कहते एथर मास्क चेकिंग को संपूर्ण रूपे आम जहाँ दुई तीन दिन हम लक्ष्य करूँ मास्क चेकिंग संपूर्ण रूपे पूरी में कड़ाकड़ी कर जो अमानिया मैंने अच्छा जो मैंने सीधा सड़क कोविड कटक फु कर उड़ाऊँच जो मैंने बुलाबूली करते फाइन आदाय कर। तो निहाती भाव में पूरीर स्थित संपूर्ण नियंत्रण रही गोटे कारण रही जेहेतु जो मैंने आसुच्च श्रीमंदिर को प्रॉपर चेकिंग कराऊ मास्क को बाध्यतामूलक सानिटाइजर को बाध्यतामूलक थर्मल स्क्रीनिंग को बाध्यतामूलक। तो निश्चित भाव में पूरी में स्थित संपूर्ण नियंत्रण अच्छी, कितु आम करोना आशंका को निवेदिता एड़े पारानी, जेहेतु विभिन्न राज्य में करोनार द्वितीय लहर आसपर ओडिशा प्रत्येक दिन आपड़ जहाँ पूर्व सूचना देते 200 रु ऊर्ध वर्तमान करोना संक्रमित संख्या आसला। तो निश्चित भाव में समस्ते वर्तमान सचेतन रहा आवश्यक अच्छी, विशेषकर आम अर्गस न्यूज तरफ पूरीवासी के अनुरोध करूँ पूरी जिला लोक अनुरोध करूँ करोना कटक मानतु सामाजिक दूरत्व बजाय रखु मुहर में मास्क परिधान करूँ और कहीं हाथ को बारंबार सानिटाइज करूँ। तो निश्चित भाव में स्थित संपूर्ण नियंत्रण रही, जदि आम एवं न जगवा और विशेषकर यही तीनो दिग हाथ को सानिटाइज करवा मास्क परिधान करवा सोशल डिस्टेंसिंग मेंटेन करवा, जदि ये तीन टा जिनस आम मानवा तेज निश्चित भाव में करोना को एड़े पार्बा।
ତେବେ ଆଲୋକ ଆପଣ ଯେମିତି କହୁଥିଲେ ଯେ ପୁରୀରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ଆଜି କଥା ଯଦି କହିବା ଆଜି 9 ପଜିଟିଭ ସାମ୍ନାକୁ ଆସିଛନ୍ତି କେବଳ ପୁରୀ ଜିଲ୍ଲାରୁ, ଏବଂ ନିୟନ୍ତ୍ରଣରେ ଯଦିଓ ସ୍ଥିତି ରହିଛି ଆଲୋକ ଆପଣ ଜାଣିଥିବେ, ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ପଜିଟିଭ ସାମ୍ନାକୁ ଆସୁଛନ୍ତି। ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, ପିଲାମାନେ ବର୍ତ୍ତମାନ ଅନଲାଇନ୍ ଛାଡ଼ି ଅଫଲାଇନ୍ରେ ପାଠ ପଢ଼ୁଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଏସବୁ ଭିତରେ ଆପଣ ଜାଣିଥିବେ ଯେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ପଜିଟିଭ ସାମ୍ନାକୁ ଆସୁଛନ୍ତି। ପୁରୀରେ ଶ୍ରୀମନ୍ଦିର ରହିଛି, ଯଦିଓ କଟକଣା ଭିତରେ ସେଠାରେ ନୀତିକାନ୍ତି ଚାଲୁଛି, ଦର୍ଶନ ବ୍ୟବସ୍ଥା ମଧ୍ୟ ସମାନ ଭାବେ କରାଯାଉଛି, କିନ୍ତୁ ଆଲୋକ ସାମାନ୍ୟ ଅବହେଳା ପୁଣି ଥରେ ସାଙ୍ଘାତିକ ସ୍ଥିତିକୁ ଆଣିଦେଇପାରେ, ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଆପଣ ଦେଖୁଛନ୍ତି? ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ସାମାନ୍ୟ ଅବହେଳା ନିଶ୍ଚିତ ଭାବରେ ସ୍ଥିତିକୁ ଆହୁରି ସଙ୍ଗୀନ କରିପାରେ, ସ୍ଥିତିକୁ ଆହୁରି ସାଂଘାତିକ କରିପାରେ, କିନ୍ତୁ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖାଯାଇଛି। ଗୋଟିଏ ବଡ଼ ଉଦାହରଣ ହେଉଛି ଶ୍ରୀମନ୍ଦିର ସପ୍ତାହକୁ ଗୋଟିଏ ଦିନ ବନ୍ଦ ରହିବ, ଯେହେତୁ ରବିବାର ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ରହିଥାଏ, ଯେହେତୁ ଯେଉଁମାନେ ସରକାରୀ ଚାକିରି କରିଥାନ୍ତି ସେମାନେ ଛୁଟି ଦିନ ପାଇଲେ ଆସିଥାନ୍ତି, ରବିବାର ସେମାନଙ୍କୁ ସୁହା ହୋଇଥାଏ, ତ ସେହି ପରିପ୍ରେକ୍ଷୀରେ ରବିବାର ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଶ୍ରୀମନ୍ଦିର ଭିତର ବାହାରକୁ ସାନିଟାଇଜ୍ କରାଯିବ। ଅନ୍ୟପଟେ ଯେଉଁ ଆପଣ କହିଲେ କେତେକ ଜିଲ୍ଲାର ଶିକ୍ଷାନୁଷ୍ଠାନରେ ଯେଭଳି ଭାବେ କରୋନା ପଜିଟିଭ ବାହାରିଛି, ତେବେ ପୁରୀ ଜିଲ୍ଲାରେ ମଧ୍ୟ ଅନେକ ଶିକ୍ଷାନୁଷ୍ଠାନ ଅଛି, ବର୍ତ୍ତମାନ ମଧ୍ୟ ସମୟ ଅଛି, ପ୍ରଶାସନ ଏହାକୁ ନେଇ ବେଶ ତତ୍ପରତା ଦେଖାଇବା କଥା, କାରଣ ଆମେ କହିପାରିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନେକ ସାରା ଢେର ସାରା ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ତ ସେଠାରେ ସେମାନଙ୍କ ଭିତରେ ସାମାଜିକ ଦୂରତା ରଖିବା ସମ୍ଭବ ହୋଇପାରୁନାହିଁ, ତ ପ୍ରଶାସନ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷାନୁଷ୍ଠାନ ହେଉ, ବିଭିନ୍ନ ଧର୍ମାନୁଷ୍ଠାନ ହେଉ, ଏବଂ ଜନଗହଳି ଜାଗା ହେଉ, ଯଥା ଆମେ ଅଛୁ ଯେଉଁ ମାର୍କେଟ୍, ଆମେ ଅଛୁ ବଡ଼ ଡାକ୍ତରଖାନା ଛକ ହେଉ, ମାର୍କେଟ୍ ଛକ ହେଉ, ମୋଚିସାହି ଛକ ହେଉ, ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି, କିମ୍ବା ପୁରୀର ଯେଉଁ ପ୍ରବେଶ ପଥ ଅଠନଳା ରହିଛି, ସେଠି ମଧ୍ୟ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ ରହିଛି, ମାସ୍କ ଚେକିଂ, ସୋସିଆଲ ଡିଷ୍ଟାନ୍ସିଂକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ ରହିଛି, ଏବଂ ବିଶେଷ କରି ଆପଣ ଯେଉଁ କଥା କହୁଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରୁ ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ କରୋନା ପଜିଟିଭ ସଂଖ୍ୟା ବାହାରିଛି, ତ ପୁରୀରେ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ସମ୍ବେଦନଶୀଳ ଜାଗା ରହୁଛି, ତ ନିଶ୍ଚିତ ଭାବେ ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଯଦି କୌଣସି ଶିକ୍ଷାନୁଷ୍ଠାନ ହେଉ କିମ୍ବା ଆଉ କେଉଁଠି ଜାଗା ହେଉ ପୁରୀ ଜିଲ୍ଲାରୁ ଯଦି ପଜିଟିଭ ମାତ୍ରା ବଢ଼ି ଚାଲିବ, ତେବେ ନିଶ୍ଚିତ ପୁରୀ ପାଇଁ ଗୋଟେ ଚିନ୍ତାଜନକ ବିଷୟ ପାଲଟିବ, ତ ନିହାତି ଭାବରେ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଆବଶ୍ୟକ ରହୁଛି, ଏବଂ ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବା ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବ୍ୟାପକ ମାତ୍ରାରେ ଯାଞ୍ଚ କରିବା ଆବଶ୍ୟକ। ନିହାତି ଆଲୋକ, ଯେ ପ୍ରଶାସନିକ ସ୍ତରରେ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ତା ତ ଆବଶ୍ୟକ ଅଛି, କିନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ କୋଟି ନା କୋଟି ବ୍ୟକ୍ତିଗତ ସ୍ତରରେ ସେତିକି ତା ସଚେତନତା ଆବଶ୍ୟକତା ରହିଛି, ତାହେଲେ ଆମେ ହୁଏତ ଏ ମହାମାରୀ ସହିତ ମୁକାବିଲା କରିପାରିବା। ଆଲୋକ, ଫେରିବି ଆପଣଙ୍କ ପାଖକୁ, ଆମ ସହିତ ରାଉରକେଲାରୁ ଆମ ପ୍ରତିନିଧି ଅମ୍ୟରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ଅମ୍ୟ, ଯଦି କହିବା ଯେ ରାଉରକେଲା NIT ରୁ ବର୍ତ୍ତମାନ କରୋନା ଏଣ୍ଟ୍ରି କରିଛି, ପାଖାପାଖି 7 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯଦି କହିବା ଅମ୍ୟ 7 ଜଣରେ କେବଳ ଯେ ସଂକ୍ରମିତ ଥମିଯିବ ତା ନୁହେଁ, ଆହୁରି ମଧ୍ୟ ସଂକ୍ରମିତ ସାମ୍ନାକୁ ଆସିପାରନ୍ତି, ସଚେତନତା ଦୃଷ୍ଟିରୁ କିଭଳି ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ସବୁ କଟକଣା ଲଗାଯାଇଛି, ଏବଂ ଯଦି ସଂକ୍ରମଣ ବ୍ୟାପେ ତେବେ ସ୍ଥିତି ମଧ୍ୟ ସାଂଘାତିକ ହେଇପାରେ? ଅମ୍ୟ, ନିବେଦିତା, ଆପଣ ସତ କହୁଛନ୍ତି, ସଂକ୍ରମଣ ସଂଖ୍ୟା ଯେ 7ରେ ସୀମିତ ହେଇଯିବ ଏହା ନୁହେଁ, ସଂକ୍ରମଣ ସଂଖ୍ୟା ଆହୁରି ବଢିପାରେ, କାରଣ ଯେଉଁ NIT ରେ 7 ଜଣ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ପଜିଟିଭ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁମାନେ ଆସିଥିଲେ ପାଖାପାଖି 65 ଜଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ, ଯେଉଁମାନଙ୍କର ଟେଷ୍ଟ RT-PCR ଟେଷ୍ଟ କରାଯାଇଥିଲା, ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଟେଷ୍ଟ ଜାରି ରହିଛି, ପାଖାପାଖି 40 ଟେଷ୍ଟ ଏପର୍ଯ୍ୟନ୍ତ ସମସ୍ତ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ କିମ୍ବା ତାଙ୍କର ଯେଉଁ ପ୍ରଫେସର ମାନଙ୍କର ସରିଲାଣି, ଏହି ସଂଖ୍ୟା ମଧ୍ୟ ଆହୁରି ଟେଷ୍ଟ ସଂଖ୍ୟାଙ୍କୁ ତ୍ୱରାନ୍ୱିତ କରାଯିବ, ଆହୁରି ମଧ୍ୟ ବଢାଯିବ, ଆଜି ମଧ୍ୟ ଟେଷ୍ଟ ଜାରି ରହିଛି। ତେବେ ପ୍ରଶାସନିକ ସ୍ତରରେ ଏଇ ଯେଉଁ ଯଦିଓ NIT ଏକ ସରାଉଣ୍ଡିଂ ଏକ କ୍ୟାମ୍ପସ ମଧ୍ୟରେ ଛାତ୍ରଛାତ୍ରୀମାନେ ରୁହନ୍ତି, ଛାତ୍ରଛାତ୍ରୀମାନଙ୍କର ବାହାରକୁ ଯିବା ଆସିବା ନଥାଏ, କିନ୍ତୁ NIT ପରିସରରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି କିମ୍ବା ଅନ୍ୟମାନେ ଯେଉଁ ରହୁଛନ୍ତି, ସେମାନେ କେବଳ ଯେ ପରିସର ଭିତରେ ସୀମିତ ସେତିକି ନୁହଁ, ଅନ୍ୟମାନେ ମଧ୍ୟ ବାହାରକୁ ତାଙ୍କର ଯିବା ଆସିବା ଲାଗି ରହିଛି, ତେଣୁକରି ସେମାନଙ୍କର ଟେଷ୍ଟ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ଆଉ ସମସ୍ତଙ୍କର ଯେତେବେଳେ ଟେଷ୍ଟ ସରିବ ସେତେବେଳେ ଜଣାପଡ଼ିବ ସେମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଏବେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଜାଗାରେ ଯେଉଁ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆହେଉଛି, ତେବେ ଅନ୍ୟମାନେ ଯେଉଁ ବାହାରୁ ଆସୁଛନ୍ତି ସେମାନଙ୍କ ବସ୍ଷ୍ଟାଣ୍ଡ କହିବା, ଆମେ ରେଲୱେ ଷ୍ଟେସନ କଥା କହିବା, ଏସବୁ ଉପରେ ମଧ୍ୟ ନଜର ରହିଛି। ଖାସ କରି ଆମେ ଯଦି କହିବା ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁ ମାର୍କେଟ ଏରିଆ କିମ୍ବା ଏହିସବୁ ଜାଗାରେ ପ୍ରଶାସନ ତରଫରୁ କେବଳ ସଚେତନା ସୃଷ୍ଟି କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସେଭଳି ଦେଖିବାକୁ ମିଳିନି, ଲୋକମାନେ ସ୍ୱତଃପ୍ରତ ପ୍ରଭୁତ ଭାବରେ ଯେତିକି ସଚେତନ ହେଉଛନ୍ତି ସେତିକି କିମ୍ବା
ବା ଅନ୍ୟାନ୍ୟ ଯୋଉ ବେପରୁଆ ଲୋକଙ୍କ ଉପରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଆମେ ଏବେ ଅଛୁ ବିଏସ୍ଏସ୍ ମାର୍କେଟ ଚେନ୍ ବିଏସ୍ଏସ୍ ମାର୍କେଟରେ, ଆମ ସହିତ ଅଛନ୍ତି ଏଠି ସ୍ଥାନୀୟ କିଛି ଲୋକ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଏବେ ଯୋଉ କୋଭିଡ ଏନ୍ଆଇଟିରେ ସାତ ଜଣ ଷ୍ଟୁଡେଣ୍ଟ ପଜିଟିଭ ଆସିଲେ, ତେବେ ରାଉରକେଲା ଆଗରୁ ଯଦି ଆମେ କହିବା ଗତ ଥର କଥା କହିବା, ତେବେ କୋଭିଡର ସ୍ଥିତି ରାଉରକେଲାରେ ସାଂଘାତିକ ଥିଲା। ତେବେ ଏବେ କେମିତି ଦେଖୁଛନ୍ତି, ଲୋକମାନେ କେମିତି ପାଳନ କରୁଛନ୍ତି ନିୟମକୁ, ଆଉ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ଆପଣମାନେ ଅନୁଭବ କରୁଛନ୍ତି? ନା ବର୍ତ୍ତମାନ କିନ୍ତୁ ରାଉରକେଲାରେ ଆଗ ରକମ ଏତେଟା ଇଏ ନାହିଁ, ବହୁତ ଲୋକମାନେ ମାନି ଚଳୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ମାନିକିରି ସମସ୍ତେ ଭଲ ଭାବେ ଚଳୁଛନ୍ତି। ହୋଲି ଖେଳ ମଧ୍ୟ ବହୁତ ଶାନ୍ତିରେ ଚାଲିଛି, ଝଗଡ଼ା ହାଟି କିଛି ନାହିଁ, କୋଉଠି କିଛି ନାହିଁ, ଆରାମରେ ଖେଳ ଚାଲିଛି। ଆମେ ମଧ୍ୟ ସୁରକ୍ଷିତ ଅଛୁ, କିଛି ଅଡୁଆ ଏଠି ନାହିଁ। ପ୍ରଶାସନିକ ସ୍ତରରେ ଯେଉଁଭଳିଆ ଚେକିଂ କରିବା କଥା, ଯୋଉ ବେପରୁଆ ଲୋକମାନେ ହେଉଛନ୍ତି କିମ୍ବା ମଲ୍ ଅନ୍ୟାନ୍ୟ ଜନଗହଳି ସ୍ଥାନରେ ଯେମିତି ଚଢ଼ାଉ କରିବା କଥା ଲୋକମାନଙ୍କ ଉପରେ, ଯେମିତି ବେପରୁଆ ଲୋକଙ୍କ ଉପରେ ଖାସ କରି ଯୋଉ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ନା ସେ ଦେଖା ମିଳୁନି। ଆଉ ଟିକେ ପ୍ରଶାସନିକ ଆଉ ଟିକେ ତତ୍ପରତା ଦରକାର। କଣ କହିବେ, ଯୋଉ କରୋନା କଟକଣାକୁ ନେଇ କରୋନାକୁ ସ୍ଥିତି ରାଉରକେଲା ସହରରେ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଆଜି ହୋଲି ଉଦ୍ଦେଶ୍ୟରେ ମୁଁ ରାଉରକେଲାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇ ଯୋଉ ହୋଲି ପର୍ବ ଯୋଉ ହିସାବରେ ପାଳନ କରିବା କଥା, ଦୁଇ ଦିନ ତିନି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଯୋଉ ନିର୍ଦ୍ଦେଶ ଆସିଛି ଏବଂ କରୋନାର ଭୟାବହତା, ୟାକୁ ଲୋକ ହୃଦୟଙ୍ଗମ କରୁଛନ୍ତି ଏବଂ ନିଜକୁ ନିଜେ କଣ୍ଟ୍ରୋଲରେ ରଖୁଛନ୍ତି। ଆଉ ଯୋଉ ଆପଣ କହୁଛନ୍ତି ଯେ ପ୍ରଶାସନିକ ପଦକ୍ଷେପ, କାଲି ଏଇଠି ହାଟ ଥିଲା, ଆମର ଛେନ୍ର ପୁଲିସ ଭାଇମାନେ ଜଗିକିରି ସମସ୍ତଙ୍କୁ ସଚେତନତା କରାଇଛନ୍ତି। ସଚେତନତାର ଅଭାବ ନାହିଁ, ମାଇକ୍ ବୁଲୁଛି, ପ୍ରଚାର କରୁଛି, ଆଉ ଯେତିକିଟା ତ ହେଇପାରିବା କଥା ହଉଛି, କିଛି ତା ଦେହରେ ସରକାରଙ୍କର ଦୋଷ କିଛି ନାହିଁ ଏଥିରେ। ଆଉ ଲୋକ ବି ସଚେତନ ହେଇଗଲେଣି, କାରଣ ମ୍ୟାକ୍ସିମମ୍ ଲୋକ ଜାଣିଲେଣି କରୋନା ଦ୍ୱାରା କେମିତି ଆଫେକ୍ଟେଡ୍ ହଉଛନ୍ତି, ଲୋକ କେମିତି ମରିଯାଉଛନ୍ତି, ତେଣୁ କରିକି ଲୋକମାନେ ବି ସଚେତନ ହେଇଗଲେଣି। ଆପଣ ଦେଖନ୍ତୁ ଆଜି ଛେନ୍ କଲୋନୀରେ ଯେତିକି ଲୋକ ବୁଲିବା କଥା କେହି ନାହାନ୍ତି, କେହି ନାହାନ୍ତି ରାସ୍ତାଘାଟରେ, କେହି ନାହାନ୍ତି ଲୋକ ନାହାନ୍ତି, ଲୋକ ମାନୁଛନ୍ତି, ଲୋକ ନିଜେ ନିଜେ ସଚେତନ। ଲୋକଙ୍କ ସଚେତନତା ଆହୁରି ମଧ୍ୟ ଆବଶ୍ୟକତା ଅଛି, ଯଦି ସେକେଣ୍ଡ ଲହର ଦ୍ୱିତୀୟ ଲହରକୁ ରୋକିବା ପାଇଁ ହବ, ତ ଲୋକଙ୍କ ମଧ୍ୟରେ ଆହୁରି ସଚେତନତା ଦରକାର। ହଁ, ଲୋକଙ୍କ ଭିତରେ ସଚେତନତା ଦରକାର, ଯେତିକି ଅଛି ହେଇଗଲାଣି। ବର୍ତ୍ତମାନ ସରକାରଙ୍କ ଯୋଉ ଗାଇଡଲାଇନ, ଏଇଟା ହଉଛି କରୋନାର ସେକେଣ୍ଡ ଫେଜ୍। ପ୍ରଥମ ଫେଜ୍ରେ ଲୋକମାନେ ଯିଏ ଟିକେ ସରିବା ପାଇଁ ଅବହେଳା କରୁଥିଲେ, ପୁଣି ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଫୁଲ୍ ଦମକୁ ଆସିଗଲେଣି। ନିଜେ ମାସ୍କ ପିନ୍ଧିବା, ସରକାର ଗାଇଡଲାଇନ୍ ହୋଲି ପାଇଁ ଦିଆଗଲା, ଲୋକ ଭଲ ଭାବରେ ମାନିଛନ୍ତି। ପୋଲିସ ଭାଇମାନେ ଏବେ ଆସିକି ଏବେ ଏଇଠି ଗାଡ଼ି ନେଇକି ବୁଲିକି ଯାଉଥିଲେ, କାଲି ହାଟରେ ବୁଲିଥିଲେ, ଏଇ ହିସାବରେ ସମସ୍ତେ ପ୍ରାୟ ମାସ ଆଜି ହୋଲିରେ ଦେଖ ରାସ୍ତାଘାଟ ସବୁ ଖାକା, ହଁ ବେଶୀ ଲୋକ ଆସିନାହାନ୍ତି। ଯିଏ ବି ବାହାରକୁ ବାହାରୁଛନ୍ତି ସାଙ୍ଗ ହେଲ ଜଷ୍ଟ ଖାଲି ଇଏ କରିବା ପାଇଁ, ସମସ୍ତେ ମାସ୍କ ଦେଇଛନ୍ତି, ସମସ୍ତେ ତାଙ୍କ ସୁରକ୍ଷିତ ହିସାବରେ ବେଶୀ ବୁଲାବୁଲି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଯାଉଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା ଏ ଯୋଉ ସହରର ସ୍ଥିତି, ରାଉରକେଲା ସ୍ଥିତିକୁ କେମିତି ଦେଖୁଛନ୍ତି? ହଁ ଦେଖନ୍ତୁ, କରୋନା ଯୋଉ ଦ୍ୱିତୀୟ ଲହର ଆସିଛି, ତା ପାଇଁ ଯଦିଓ ସହରବାସୀ ଭୟଭୀତ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଯାହା ଆସିଛି କରୋନାକୁ ନେଇକି, ତାକୁ ପାଳନ କରୁଛନ୍ତି। ଆଜି ପବିତ୍ର ହୋଲି ପର୍ବରେ ବି ଯୋଉ ଭାବରେ ହୋଲି ପର୍ବ ବହୁତ ଜୋରସୋରରେ ଜାକଜମକରେ ପାଳନ କରାଯାଏ, ସେଥିରେ ମଧ୍ୟ ଫିକା ପଡ଼ିଯାଇଛି। କିନ୍ତୁ ଯୋଉ କେବଳ ପ୍ରଶାସନ ପକ୍ଷରୁ ସଚେତନତା କରିବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ କରା ନହୋଇଛି, ସେ ପର୍ଯ୍ୟନ୍ତ ଯୋଉ କୋଭିଡ ନିୟମକୁ ଠିକ ଭାବେ ସହରବାସୀ ପାଳନ କରିବା କେତେକାଂଶରେ ଦେଖାଯାଉ ନାହିଁ। ତେଣୁ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ଯଦି ନିଆଯିବ ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଯଦି ଆଖି ଦୃଶିଆ କେତେଟା ଜାଗାରେ ଯଦି ନିଆଯାଆନ୍ତା, ତାହେଲେ ଯୋଉ କୋଭିଡର ଯୋଉ ସଂକ୍ରମଣ ବର୍ତ୍ତମାନ ଅଳ୍ପ ମାତ୍ରାରେ ହେଉଛି, ଆବଶ୍ୟକ ଅବସ୍ଥାରେ ଯେଉଁଭଳି ମାନୁନାହାନ୍ତି ଲୋକମାନେ, ଅମାନିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କୋଭିଡ ସଂକ୍ରମଣ ବୃଦ୍ଧି ପାଇପାରେ। ତା ପୂର୍ବରୁ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତା, ତେବେ କୋଭିଡ ପୂର୍ବ ଭଳି ସଂକ୍ରମଣକୁ ରୋକାଯାଇପାରନ୍ତା।
ନିଶ୍ଚିତ ଭାବରେ ନିବେଦିତା ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ତେବେ ଯଦି ସୁନ୍ଦରଗଡ଼ର ସ୍ଥିତି ଆମେ ଯଦି ପୂର୍ବରୁ ଯେମିତି କହୁଥିଲେ ସୁନ୍ଦରଗଡ଼ର ସ୍ଥିତି ଓଡ଼ିଶାର ସବୁବେଳେ ଯଦି ପୂର୍ବରୁ ସଂକ୍ରମଣର ଯୋଉ ସଂକ୍ରମଣ ରେଖା ରହିଛି ସୁନ୍ଦରଗଡ଼ର ସ୍ଥିତି ସବୁବେଳେ ସାଂଘାତିକ ରହିଆସିଛି ଆଉ ରାଉରକେଲାରେ ଏହାର ସ୍ଥିତି ଆହୁରି ମଧ୍ୟ ଅତ୍ୟନ୍ତ ସାଂଘାତିକ ଥିଲା। କିନ୍ତୁ ଏଥର ଯୋଉ ଦ୍ୱିତୀୟ ଲହର ଆସିଛି ସେ ଦ୍ୱିତୀୟ ଲହରକୁ ରୋକିବା ପାଇଁ ହେଲେ ପ୍ରଶାସନ ତରଫରୁ ଆହୁରି ମଧ୍ୟ ତତ୍ପରତା ଆବଶ୍ୟକତା ଅଛି। ରାଉରକେଲାବାସୀ ବୋଧହୁଏ ହୃଦୟଙ୍ଗମ କଲେଣି ଯେ ଏବେଠାରୁ ଆମକୁ ସଚେତନ ହେଲେ ହିଁ ଆମେ ଏହାକୁ ମୁକାବିଲା କରିପାରିବା, ଯେଉଁଠି ପାଇଁ ରାସ୍ତାଘାଟ ଖାଁଖା ଦେଖିବାକୁ ମିଳିଛି, ଲୋକେ ସଚେତନ ଅଛନ୍ତି ଏବଂ ଆଜି ଯେହେତୁ ହୋଲି ପର୍ବ ରହିଛି ଲୋକେ ରାସ୍ତାଘାଟରେ ବୁଲିବା କଥା, ମୌଜ ମଜଲିସ୍ କରିବା କଥା, ସେମାନେ ଘରେ ରହି ହୋଲି ପାଳୁଛନ୍ତି। ଅମୀୟ ଫେରି ବି ଆପଣଙ୍କ ପାଖକୁ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଆମେ ରାଜଧାନୀର ସ୍ଥିତି କ'ଣ ରହିଛି ଦେଖିବା। ଆମ ସହିତ କବିତା ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। କବିତା, ଯେଉଁଭଳି ଭାବେ ଆଜି ହୋଲି ରହିଛି ଆମେ ପ୍ରତିବର୍ଷ ଦେଖିଥାନ୍ତି, ହୋଲିରେ ରାଜଧାନୀବାସୀ ବେଶ ଧୁମଧାମରେ ଏହାକୁ ପାଳନ କରିଥାନ୍ତି ଏବଂ ରାସ୍ତାଘାଟରେ ସାଙ୍ଗସାଥୀଙ୍କ ମେଳରେ ବୁଲିଥାନ୍ତି, କିନ୍ତୁ ଆଜି ଚିତ୍ର କ'ଣ କହୁଛି? କାହିଁକି ନା ଗତକାଲି ଆମ ପ୍ରତିନିଧି ଯେ ଆମକୁ ଚିତ୍ର ଦେଖାଉଥିଲେ, ଜଣେ ମଉସା କହୁଥିଲେ ଲୋକ ଦେଖିଲେ ମୁଁ ମାସ୍କ ପିନ୍ଧୁଛି, ଲୋକ ନଥିଲା ବେଳେ ମୁଁ ମାସ୍କ କାଢି ଦେଉଛି। ଏ ଯେଉଁ ଖ୍ୟାମଖ୍ୟାଲି ମନୋଭାବ ଲୋକଙ୍କ ଭିତରେ ରହିଛି, ଇଏ ତ ଆଗାମୀ ସ୍ଥିତିକୁ ସାଂଘାତିକ କରିପାରେ। କବିତା, ନିହାତି ଭାବରେ ନିବେଦିତା, ଯଦି କହିବା କି ଆଜି ପୁରା ଜନଶୂନ୍ୟ, କାହିଁକିନା କୋଭିଡ଼କୁ ନଜରରେ ରଖି ଯେଉଁ କମିଶନର ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି, ନିଷ୍ପତ୍ତି ନିଆଯାଇଛି କି ଫୋର୍ସ ମଧ୍ୟ କରାଯାଇଛି। ତା ସହିତ ଯଦି କହିବା କି ପୁଣି ଥରେ ସେଇ ଭୟ ସଞ୍ଚାର ହୋଇଛି ଆମ ମନରେ, କୋଭିଡ଼ ପୁଣି ଥରେ ଡରିବା ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତା ସହିତ ହୋଲି ହେଉ କି ପର୍ବପର୍ବାଣି ସବୁ ଉପରେ କଟକଣା ମଧ୍ୟ ଲଗାଯାଇଛି। ତା ସହିତ ଯଦି କହିବା ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର କଥା ଯଦି କହିବା, 122 ସଂକ୍ରମିତ ଏବଂ ଟୋଟାଲ କୋଭିଡ଼ କେସ୍ ଆଜି ଆସିଛି 208 ଏବଂ ଲୋକାଲ କଣ୍ଟାକ୍ଟ ଆସିଛି 86। ଆଉ ଯଦି କହିବା ସମସ୍ତଙ୍କୁ ସଚେତନ ହେବାର ଅଛି, ସତର୍କ ରହିବାର ଅଛି, କାହିଁକିନା ଆମେ ସବୁବେଳେ ଯେତେବେଳେ ଲାଇଭ୍ ଦେବାକୁ ଯାଉ ସେତେବେଳେ ଜନଗହଳି ସ୍ଥାନରେ ଯାଇ ଦେଖିବା, ଯେତେବେଳେ ଘଟଣା ଦେଖିବାକୁ ଚେଷ୍ଟା କରୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସେ, ରାଜଧାନୀବାସୀ ବେଶ ଖାମଖିଆଲ ଭାବରେ ଏଇ ଯେଉଁ କୋଭିଡ଼ଟାକୁ ନେଇଛନ୍ତି। କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ ଟିକେ ଆସିଲା, ଆୟତରେ ଆସିଲା, ସେତେବେଳେ ଲୋକମାନେ ଖାମଖିଆଲି ହେଲେ, ରାଜରାସ୍ତାରେ ଖୁଲମଖୁଲା ଭାବରେ ମାସ୍କ ନ ପିନ୍ଧି ବୁଲୁଛନ୍ତି ଆଉ ପଚାରିଲେ ଉତ୍ତର ଦେଉଛନ୍ତି। କାଲି ଯେମିତି ମଉସା ଜଣଙ୍କ ଉତ୍ତର ଦେଉଥିଲେ କି ଯେତେବେଳେ ଲୋକ ରହୁଛନ୍ତି ମୁଁ ସେତେବେଳେ ମାସ୍କ ପିନ୍ଧିଦେଉଛି ଆଉ ଲୋକ ନଥିଲେ ମାସ୍କ ହଟାଇ ଦେଉଛି, ସେଭଳି ଘଟଣା କି ଆଉ ଅନେକ ଜଣ ମଧ୍ୟ ଆମେ ମାସ୍କ ପିନ୍ଧିଲେ ଶ୍ୱାସରୁଦ୍ଧ ହେଉଛି ଏଇଭଳି ଘଟଣା କହିକି ଏଡ଼ଉଛନ୍ତି। କିନ୍ତୁ ଘଟଣା ହେଉଛି, ଯଦି କଥା କହିବା ତାହେଲେ କି ଆମକୁ ସଚେତନ ହେବାର ଅଛି, ଆମକୁ ସତର୍କ ରହିବାର ଅଛି। ଯଦି ଆମେ ସତର୍କ ରହିବାନି ତାହେଲେ ପୁଣି ଥରେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ କଥା କୁହାଯାଉଛି, ଦ୍ୱିତୀୟ ଷ୍ଟ୍ରେନ୍ ଆସିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁଭଳି ଭାବରେ ଆମେ ଲକ୍ଡାଉନ୍ ସଟ୍ଡାଉନ୍ ଭିତରେ ମୋ ଜୀବନ ଅତିବାହିତ ହେଉଥିଲା, ସେଇଭଳି ଭାବରେ ମଧ୍ୟ ସେଇ ସ୍ଥିତି ମଧ୍ୟ ଆସିପାରେ ବୋଲି ଯାହା ଆମେ କହିପାରିବା। ତେବେ କବିତା, ଆଜି ହୋଲି ରହିଛି, ଆମେ ଦେଖିଥାନ୍ତି ଯେ ପ୍ରତିବର୍ଷ ହୋଲିକୁ ରାଜଧାନୀବାସୀ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଜିକାଲିର ଯୁବପିଢ଼ିମାନେ ରାସ୍ତାରେ ସାଙ୍ଗସାଥୀଙ୍କ ମେଳରେ ରଙ୍ଗ ବୋଳି ବିଭିନ୍ନ ପାର୍ଟି ଭୋଜି ଭାତର ଆସର ଜମାଇଥାନ୍ତି, କିନ୍ତୁ ଆଜିର ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଯଦି ହେଇଥିଲା, କିନ୍ତୁ ବର୍ତ୍ତମାନ ସାଂଘାତିକ ହେବାକୁ ଯାଉଛି, ପ୍ରତିଦିନ 200 ଅଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି। ତେବେ କବିତା, ଆପଣ କେଉଁଠାରେ ଅଛନ୍ତି ଏବଂ କିଛି ଲୋକ ଯଦି ସେଠାରେ ରହିଛନ୍ତି, ଦେଖନ୍ତୁ ତ ସେମାନେ ସରକାରଙ୍କ ନିୟମ ମାନୁଛନ୍ତି କି ନା ତାଙ୍କ ଭିତରେ ସେମିତି ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ରହିଛି। ନିବେଦିତା, ଯଦି କହିବା ରଙ୍ଗର ପର୍ବ ହେଉଛି ହୋଲି, ଆଉ ହୋଲି ଆସିଲେ ସମସ୍ତେ ଅନ୍ୟ ଜଣଙ୍କ ମୁହଁରେ ରଙ୍ଗ ମାରନ୍ତି ଆଉ ମଜା ମଧ୍ୟ ନିଅନ୍ତି, ଆଉ ରାଗରୁଷା ଅଭିମାନକୁ ସମସ୍ତେ ଛାଡ଼ି ଏଇ ରଙ୍ଗ ହୋଲିକୁ ପାଳନ କରିଥାନ୍ତି। କିନ୍ତୁ ଏଇ ବର୍ଷ, ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ହୋଲି ରହିଛି, ଆଉ ସବୁ ପର୍ବପର୍ବାଣୀକୁ ଯେଉଁଭଳି ଭାବରେ କଟକଣା କରାଯାଉଛି, ହୋଲି ଉପରେ ମଧ୍ୟ ସେଇଭଳି କଟକଣା କରାଯାଇଛି। ଏବଂ କାଲି DCP ଯାହା କହୁଥିଲେ କି ଯେଉଁଭଳି ଭାବରେ ନିୟମ ରହିଛି ତାକୁ ମାନିବାର ଅଛି, ଆଉ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେଥିପାଇଁ ମଧ୍ୟ ସବୁ ଛକ, ଯେଉଁ ଭିଡ଼ ସ୍ଥାନ ରହିଛି, ଛକ ରହିଛି, ସେଠି ମଧ୍ୟ ପେଟ୍ରୋଲିଂ କରାଯାଉଛି, ଆଉ PCR ଗାଡ଼ି ମଧ୍ୟ ରହିଛି, 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆଜି ମୁତୟନ ହୋଇଛନ୍ତି। ସବୁ ଛକ ଖାଁ ଖାଁ, ସବୁ ଜାଗା ଖାଁ ଖାଁ, ଜନଶୂନ୍ୟ ଟୋଟାଲ କହିବାକୁ ଗଲେ। ଆଉ ତା ଯଦି କହିବା କି ହୋଲି କେବଳ ଆଜି ନିୟମ ଅନୁସାରେ ହିଁ ପାଳନ ହେଉଛି କଟକଣା ଭିତରେ, ଯେଉଁମାନେ ଘରେ ରହିକି ପାଳନ କରିବା ପାଇଁ, ଯେମିତି କମିଶନର ପୋଲିସ କହିଛି କି ରାଜଧାନୀର ରାସ୍ତା ମଧ୍ୟ ଖାଁ ଖାଁ ଦେଖିବାକୁ ମିଳୁଛି, ସମସ୍ତେ ଏବେଠାରୁ ହିଁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, ଘରେ ରହି ହୋଲି ସେଲିବ୍ରେଟ୍ କରନ୍ତୁ ଏବଂ ସରକାରଙ୍କ କଟକଣା କମ୍ସେ କମ୍ ମାନନ୍ତୁ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ତେବେ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। କ'ଣ ରହିଛି ଦିଲ୍ଲୀର ସ୍ଥିତି, ତାଜା ସ୍ଥିତି ଦେଖିବା, ତାଜା ଅପଡେଟ୍ ନେବା। ତେବେ ଗଗନ, ଯେଉଁଭଳି ଭାବେ ଆଜି ହୋଲି ରହିଛି,
ସମଗ୍ର ଦେଶ ଉତ୍ସବମୁଖର ହେବା କଥା, ସମସ୍ତେ ହୋଲି ସେଲିବ୍ରେଟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଚଳିତ ଥର ଏସବୁ ଫିକା ପଡ଼ିଯାଇଛି। ଏବଂ ଯଦି କହିବା ଯେଉଁ କଟକଣା ସବୁ ଲଗାଯାଇଛି, ତା ମଧ୍ୟରେ ସମସ୍ତଙ୍କୁ ହୋଲି ସେଲିବ୍ରେଟ କରିବାକୁ କୁହାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଦେଶରେ ବର୍ତ୍ତମାନ 24 ଘଣ୍ଟାରେ 68,206 ପଜିଟିଭ ରହିଛନ୍ତି, ଏହା ମଧ୍ୟରେ ବର୍ତ୍ତମାନ 295 ଜଣଙ୍କ ମୃତ୍ୟୁ ହୋଇଛି ଗତ 24 ଘଣ୍ଟାରେ। ତେବେ ଦିଲ୍ଲୀର ସ୍ଥିତିକୁ କିଭଳି ଦେଖୁଛନ୍ତି, କେତେ ଲୋକ ସଚେତନ ଏବଂ କେତେ ଲୋକେ ଏହାକୁ ହୃଦୟଙ୍ଗମ କରୁଛନ୍ତି? ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବେ ଅର୍ଦାସ ପରିବାର ତରଫରୁ ନିଶ୍ଚିତ ଭାବେ ସବୁ ଦର୍ଶକ ବନ୍ଧୁଙ୍କୁ ନିଶ୍ଚିତ ଭାବେ ମୁଁ ଜଣାଇବା ପାଇଁ ଚାହିଁବି ହୋଲିର ଶୁଭେଚ୍ଛା ଦେବି। ତେବେ ନିଶ୍ଚିତ ଭାବେ ଲୋକମାନେ ଗୋଟେ ଯୋଉ ସପୋର୍ଟିଭ ମୋଟିଭକୁ ବର୍ତ୍ତମାନ ଆସିଛନ୍ତି, ସବୁ ରାଜ୍ୟରେ ଦେଖିବେ ଯୋଉ ହୋଲି କଟକଣା ଲାଗିଛି, ଏବଂ ଖାସ କରି ଜାତୀୟ ରାଜଧାନୀ ଦିଲ୍ଲୀ କଥା ମୁଁ କହିବି, ଦିଲ୍ଲୀର ସବୁ ମନ୍ଦିର କଥା କୁହନ୍ତୁ ବା ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ, ଯେହେତୁ ମାର୍କେଟ ଗୁଡିକ ଗତକାଲିଠୁ ବନ୍ଦ କରିଦିଆଯାଇଥିଲା, ଏବଂ ସବୁ ଜନଗହଳି ପୂର୍ଣ୍ଣ ସ୍ଥାନ ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରିକି ଜନକପୁର, ଏବଂ ଖାସ କରି ଯୋଉ ଓଡ଼ିଆ ବେଲ୍ଟ ଗୁଡିକ ରହିଛି, କଟୁରିଆ ସରାଇ କଥା କୁହନ୍ତୁ, ଶାହପୁର ଜାତ କଥା କୁହନ୍ତୁ, ବା ହଜକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ କଥା କୁହନ୍ତୁ, ସବୁ ଜାଗାରେ ସକାଳର ଚିତ୍ର ଯଦି କହିବେ ପୁରା ଖାଲି ଥିଲା। ଏବଂ ଗୋଟେ କୋଭିଡ କଟକଣା ଯେହେତୁ ଦିଲ୍ଲୀ ସରକାର ପୂର୍ବରୁ ଲଗେଇଥିଲେ ଯେକୌଣସି ଯୋଉ ସ୍ଥାନ ରହିଛି, କାହିଁକି ନା ମନ୍ଦିରରେ ସକାଳେ ଯୋଉ ହିନ୍ଦୁ ଧର୍ମର ପରମ୍ପରା ରହିଛି, ସମସ୍ତେ ଯାଆନ୍ତି ବାଲଗୋପାଳଙ୍କୁ ଭୋଗ ଲଗାନ୍ତି, ହୋଲି ମଧ୍ୟ ଖେଳନ୍ତି ରାଧାକୃଷ୍ଣଙ୍କ ପାଖରେ, ଏବଂ ଖାସ କରି ଯୋଉ ୟୁପି ବିହାର ଲୋକମାନେ ଏଠାରେ ବସବାସ କରୁଛନ୍ତି, ସେମାନେ ଏହାକୁ ଅଧିକ ମାତ୍ରାରେ ସେଲିବ୍ରେସନ କରନ୍ତି। ତେଣୁ ସେ ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କ ଗାଇଡଲାଇନ୍ ଥିଲା 50ରୁ ଅଧିକ ଲୋକ କୌଣସି ଜାଗାରେ ବି ଆକ୍ଟିଭ ରହିପାରିବେ ନାହିଁ ବା ଜନଗହଳି ସୃଷ୍ଟି ହେବ ନାହିଁ, ଯାହା ଯଦି ବି ହବ ସିଧାସଳଖ ସେ ଅନୁଷ୍ଠାନ ଉପରେ ସର୍ବପ୍ରଥମେ ଫାଇନ୍ ଲାଗିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକମାନଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗିପାରେ। ତେଣୁ ସେ ଦୃଷ୍ଟିରୁ ଲୋକମାନେ ବେଶ ସପୋର୍ଟିଭ ମୋଟିଭରେ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅନେକ ଜାଗାରେ ମଧ୍ୟ ଚିତ୍ର ଭିନ୍ନ ଅଛି। ଖାସ କରି ମୁଁ କହି ରଖିବାକୁ ଚାହେଁ ବୃନ୍ଦାବନ ଯୋଉ ବାଙ୍କୁ ବିହାରୀ ମନ୍ଦିର ରହିଛି, ଏବଂ ପଞ୍ଜାବର ଅନେକ ସ୍ଥାନରେ ମଧ୍ୟ, ଏବଂ ପାଟନା ଯୋଉ ବିହାରର ରାଜଧାନୀ ପାଟନା ରହିଛି ମଧ୍ୟ, ଏଠାରେ କୋଉଠି ନା କୋଉଠି ସାମାଜିକ ଦୂରତା କଥା କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ସବୁ ଗୁଡିକ ଉଲ୍ଲଂଘନ କରାଯାଇଛି, ତା ଚିତ୍ର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେଲାଣି। ଏବଂ କିନ୍ତୁ କୋଉଠି ନା କୋଉଠି ଦିଲ୍ଲୀବାସୀଙ୍କ କଥା ମୁଁ କହିବି, ଦିଲ୍ଲୀର ଯୋଉ ସରକାର ଗାଇଡଲାଇନ୍ ଫିକ୍ସ କରିଥିଲେ ତାକୁ ଲୋକମାନେ ବେଶ ସମର୍ଥନ ଜଣାଇଛନ୍ତି, ଲୋକମାନେ ଘରେ ସେଲିବ୍ରେସନ କରୁଛନ୍ତି, ମୁଁ ନିଜେ ମଧ୍ୟ ରହିଛି ଘରେ, ଆଜି ବାହାରକୁ ଯାଇନାହିଁ, ଯେହେତୁ କେନ୍ଦ୍ର ସରକାର ହୁଅନ୍ତୁ ବା ଦିଲ୍ଲୀ ସରକାରଙ୍କର ଯୋଉ ଗାଇଡଲାଇନ୍ ରହିଛି ତାକୁ ସମ୍ମାନ ଦେଇକି ଅନେକ ଲୋକ ବର୍ତ୍ତମାନ ସିଧାସଳଖ ନିଜ ଘରେ ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା ସେଲିବ୍ରେସନ କରୁଛନ୍ତି। ଦିଲ୍ଲୀରେ ଯଦି କହିବେ ଯେହେତୁ ପୂର୍ବଥର ସ୍ଥିତି ବିଗିଡି ଯାଇଥିଲା, ତେଣୁ ସରକାର ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଏବଂ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହେଁ, ଯେହେତୁ ହୋଲି ୟୁପି ବା ବିହାରରେ ଅଧିକ ମାତ୍ରାରେ ସେଲିବ୍ରେସନ କରାଯାଏ, ଏବଂ ଲଗାତାର ଯଦି କହିବେ ବୃନ୍ଦାବନ ଗୋପ ମଥୁରା ଏଇ ଯୋଉ ସ୍ଥାନ ଗୁଡିକରେ 6-7 ଦିନ ଧରି ରେଗୁଲାର ସେଲିବ୍ରେସନ କରାଯାଏ, ଦିଲ୍ଲୀର ମଧ୍ୟ 5% 10% ଲୋକ ବର୍ତ୍ତମାନ କମିଯାଇଛନ୍ତି, ସିଧାସଳଖ ସେମାନେ ଘର ବାହୁଡା ହୋଇଛନ୍ତି, ଏବଂ ଲୋକଙ୍କ ମନରେ ମଧ୍ୟ ଭୟ ରହୁଛି, ଯଦି ସେମାନେ ନିଜକୁ ନିଜେ ସଚେତନ ନ କରିବେ ତେଣୁ ନିଶ୍ଚିତ ଭାବେ ପୁଣି ଥରେ ସେମାନଙ୍କୁ ଲକଡାଉନ ହଉ ସଟଡାଉନର ସାମ୍ନା କରିବାକୁ ପଡେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହେଁ, ଯୋଉ 5 ମାସ ମଧ୍ୟରେ ଯଦି ଯୋଉ କଥା ଆପଣ କହିଲେ ଫାର୍ଷ୍ଟରେ 68,000 ଯୋଉ କେସ୍ ଅଧିକ ଆସିଛି, ଏବଂ ଯଦି କହିବେ 200ରୁ ଅଧିକ ପାଖାପାଖି 295 ଲୋକଙ୍କର ମୃତ୍ୟୁ ହୋଇଛି, ତେଣୁ ଇଏ 5 ମାସ ଭିତରେ ସାଙ୍ଘାତିକ ଆଡକୁ ଯାଉଛି। ଏବେ ଠାରୁ ହିଁ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶବନ୍ଧୁ, ଲଗାତାର ଭାବେ ଆମେ ସେଇ ଗୋଟିଏ କଥା କହୁଛୁ, ଆମ ଭିତରେ ସେଇ ସଚେତନତା ରହିବା ଆବଶ୍ୟକତା ରହିଛି, ପ୍ରଶାସନିକ ସ୍ତରରେ କାହିଁକି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମକୁ ସଜାଗ ହେବାର ଆବଶ୍ୟକତା ରହିଛି। ସେଇ ଗୋଟିଏ ଅନୁରୋଧ, ସମସ୍ତେ ସାମାଜିକ ଦୂରତା ରଖନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏବଂ ମାସ୍କ ପରିଧାନ କରନ୍ତୁ, ଆଉ ହଁ, ସମସ୍ତେ ଟିକା ନେବାକୁ ମଧ୍ୟ ପସନ୍ଦ କରନ୍ତୁ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।